ସାମାନ୍ୟ ବଚସାକୁ କେନ୍ଦ୍ର କରି ଗାଁ ଦାଣ୍ଡରେ ଜଣେ ଯୁବକଙ୍କୁ ଗୁଡ଼ାଇ ଗୁଡ଼ାଇ ଭୁଜାଲିରେ ହାଣି ହତ୍ୟା କରିଛନ୍ତି ଦୁଇ ଭାଇ। ଏପରି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ସୁନ୍ଦରଗଡ଼ ସଦର ଥାନା ରତନପୁର ଗାଁ ରାସ୍ତାରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ମନୋଜ ସା ନାମକ ଜଣେ ଯୁବକ ଗ୍ରାମର ବିଜୟ ମହାନନ୍ଦିଆଙ୍କ ଘରକୁ ଆଜି ସକାଳେ ଯାଇଥିଲେ। ତେବେ ସେଠାରେ କୌଣସି କଥାକୁ ନେଇ ଝଗଡ଼ା ହେବାରୁ ବିଜୟ ମହାନନ୍ଦିଆ ଓ ତାଙ୍କ ଭାଇ ଡୋଲାମଣି ମହାନନ୍ଦିଆ ମନୋଜଙ୍କୁ ମୁଥ ମାରି ନାକ ଫଟାଇ ଦେବା ପରେ ମନୋଜ ଘରୁ ବାହାରି ପଳାଇଥିଲା। କିନ୍ତୁ ବିଜୟ ଓ ଡୋଲାମଣି ଦୁଇ ଭାଇ ଗାଁ ଦାଣ୍ଡ ରାସ୍ତାରେ ଗୁଡ଼ାଇ ଗୁଡ଼ାଇ ଭୁଜାଲିରେ ହାଣି ହତ୍ୟା କରିଥିଲେ। ମୁଇଁ ଏଠି ଗାଧେଇ ବାହାରୁଥିଲି, ବ୍ରସ୍ ଧରିକରି ଗାଧେଇ ବାହାରୁଥିଲି ବେଲେ ସେ ତାକୁ ଆଗରୁ ମାରିଥିଲେ କେ ବେଲେ ସେନ ସେ ଇଟା ଗୋଟେ ଧରିକରି ଆଇଲା ଏଇ ପିଲାଟା, ଆଉ ତାକେ ତିନିଟା ମାରଧର ହେବାର୍ ଲାଗି ହେଲେ ବେଲେ ମୁଇଁ ଛଡ଼ାଲି। ସେ ତାକେ ଗୋଟେ ଭାଇକେ ଛଡ଼ାଲି ସିଆଡ଼େ କି ସେ ଆଉ ଗୋଟେ ଭାଇ ଯାଇକିରି ସିଆଡ଼େ ମାରିଦେଲା। ଛୁରୀଥି ମାରୁଛେ କହିକରି ମୋର୍ ବି ଜଣା ନି ଥି। ଲାଷ୍ଟ ମାରି ସାରିଲା ବେଲେ ଦେଖିଲି ଛୁରୀ ଗୋଟେ ଥିଲା। ସେ ପିଲାଟା ହେଲେ ପଡ଼ିଗଲା ବେଲେ ତାକେ ଯାଇକିରି ପଛଆଡ଼ୁ ମାରିଦେଲା ସେ ବଡ଼ ଭାଇଟା ତାର ବିଜୟ ମାନ। ନାଇଁ, କିଛି ଝଗଡ଼ା ଝାଣ୍ଟି ନାହିଁ। ତେବେ ଏପରି ଘଟଣା ଘଟିବା ସମୟରେ ସେଠାରେ ଉପସ୍ଥିତ ଥିବା କିଛି ଲୋକମାନେ ତାଙ୍କୁ ଛଡ଼ାଇବା ପାଇଁ ଚେଷ୍ଟା କରିଥିଲେ ବି ମନୋଜଙ୍କୁ ବଞ୍ଚାଇ ପାରିନଥିଲେ। ଆଉ ଏପରି ହତ୍ୟାକାଣ୍ଡ ଘଟାଇବା ପରେ ଦୁଇ ଭାଇ ଫେରାର ହୋଇଯାଇଥିବା ବେଳେ ବିଜୟ ମହାନନ୍ଦିଆଙ୍କୁ ପୁଲିସ ଗିରଫ କରିବାରେ ସଫଳ ହୋଇଛି। ହେଲେ ଡୋଲାମଣି ଏବେ ବି ଫେରାର ଥିବାରୁ ପୁଲିସ ତାକୁ ଧରିବା ପାଇଁ ଅନୁସନ୍ଧାନ ଜାରି ରଖିଛି। ସେପଟେ ଏମାନଙ୍କ ମଧ୍ୟରେ କାହିଁକି ଝଗଡ଼ା ହେଲା ତାହା ଜଣାପଡ଼ିନଥିବା ବେଳେ ଗ୍ରାମବାସୀମାନେ ଫେରାର ଥିବା ହତ୍ୟାକାରୀଙ୍କୁ ଧରିବା ସହ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏଇଟା ପରେ ଆଜ୍ଞା ଆମେ ଆସିଲୁ, ଦେଖିଲୁ ଯେ ତ ପୁରା ସେ ଡେଡ୍ ବଡିଟା ପୁରା ମାନେ ପୁଟ ପୁଟ କରୁଥିଲା। ସେ ପରେ କିଛି ନି କରି ସେ ପାଖକୁ ରାସ୍ତାରେ ଆସୁଥିଲା, ସେନୁ ତାକେ ତାଙ୍କର ଘର ଟିକେ ଟିକେ ଢୁକଲା। ତାଙ୍କର ଘର ଆଡ଼ି ସେ ଢୁକଲା ପରେ ସେ ବାହାରିଲା ବେଲେ ନା ତାର ନା କାଢୁ ବ୍ଲଡ ବାହାରୁଥିଲା ବେଲେ ଏଠାନେ ଗୋଟେ ମହିଳା ଗୋଟେ ପାନି ଛିନୁଥିଲା, ସପ୍ଲାଏ ପାନି। ତାକୁ ପାନି ଟିକେ ମାଗଲା ବେଲେ ସେ ପାନି ଟିକେ ଦେଲା, ସେ ଧୁଇ ହେଲା। ସେ ମହିଳାଟା କହିଲା ଯେ ଯା ଭାଗି ଦିଅ ଘରକେ କହିକିରି କହିଲା। ସେ ଭିତରେ କାଣା ଝଗଡ଼ା ହେଲେ କି ସେ ଜାନିନି, କିନ୍ତୁ ସେ ବାହାରିଲା ଆଉ ସେନୁ ଇ ଟିକେ ଧୁଇ ହେଲା ଆରୁ ଇନେ ଠିଆ ହେଲା ବେଲେ ସେ ଦୁଇ ଭାଇ ଆସିଲେ। ଆରୁ ବଡ଼ ଭାଇଟା ବୋଧେ ଧାରୁଆ ଅସ୍ତ୍ର ଧରିଥିଲା କେ ଯେ ସେ ଛୋଟ ଭାଇଟା ଧରିଦେଲା ବେଲେ ସେ ବଡ଼ ଭାଇଟା ତାକୁ ହୁର୍ସି ହୁର୍ସି କରି ପୁରା ଏଠି କଞ୍ଚରେଇ ଦେଲା, ଆରୁ ପୁରା ତ ହୁର୍ସି ଦେଇକରି ପୁରା ସେ ହୁର୍ସି ଦେଲା ପଛେ ଭାଗଲା। କାରଣ ତ କିଛି ଜଣା ପଡ଼ିନି ଆଜ୍ଞା। ଆଜି ସେ ତ ମାତିନି, ମାତସି କିନ୍ତୁ ସେ ନି ମାତି ଆଜି ପରି। ହଁ, ସେ ଦୁଇ ଭାଇ ମାତିଥିଲେ, ସେ ଦୁଇ ଭାଇ ମାତିଥିଲେ। କିଛି ନି ଆଜ୍ଞା, ଝଗଡ଼ା ପତ୍ର କିଛି ନି। ବାକି ତାଙ୍କର ଘରକେ ଢୁକବାରୁ ସେ ହଁ। ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।